নমস্কার দর্শক বন্ধু আমি উত্তরদায়ী কার্যক্রম স্বাগত করছি দর্শক বন্ধু যুগ বদলি টেকনোলোজি বদলি গোটি সময় যুগ লাডিয়া কেবল কে জনতা কেবল শুণবে দেখিবে। তা ব্যতীত জনতার ভূমিকা কিছু না জনতা যে স্বর আসলা সেই স্বরু শুণিকি সেতিকের সন্তুষ্ট হওয়া পড়ব ଲେଟର୍ ଟୁ ଏଡ଼ିଟରର ସୁଯୋଗ ଗୋଟେ ଖବରକାଗଜରେ ଥିଲା ତାକୁ ଛାପିବେ ନଛାପିବେ ସେଇଟା ସମ୍ପାଦକଙ୍କର ଏକାଧିକ ଏକାଧିପତ୍ୟ ଥିଲା ଦର୍ଶକ ବନ୍ଧୁ ଟେକ୍ନୋଲୋଜି ବଦଳୁଛି ଯୁଗ ବଦଳୁଛି ଆପଣଙ୍କ ହାତରେ ଆପଣଙ୍କର ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ଯିଏ ଯାହା କହିଲା ତାକୁ ଶୁଣିକି ଚୁପ୍ ବସିବା ବୋଧହୁଏ ସେ ଯୁଗରୁ ଆଜି ଗଣମାଧ୍ୟମ ବାହାରୁଛି ଆଉ ସାଧାରଣ ଜନତା ଗଣମାଧ୍ୟମର ସ୍ୱର ସାଙ୍ଗରେ ସାମାଜିକ ଗଣମାଧ୍ୟମରେ ନିଜ ସ୍ୱର ମିଶାଉଛନ୍ତି ନିଜର ସ୍ୱରକୁ ଗଣମାଧ୍ୟମ ସମର୍ଥନରେ ବା ଗଣମାଧ୍ୟମ ଯେଉଁ ତଥ୍ୟ ରଖୁଛି ଯେଉଁ ତର୍କ ରଖୁଛି ସେ ତର୍କ ସହିତ ବିତର୍କ କରିବା ପାଇଁ ସାଧାରଣ ଜନତା ବି ଆଜି ଆଗକୁ ବାହାରୁଛି ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ ଏଇଥିପାଇଁ ଅର୍ଗସ୍ରେ ଆମେ ଆରମ୍ଭ କରିଥିଲୁ ଆମେ ତ ଜଗୁଆଳି ମେଡ଼ିଆ ନୁହେଁ ଆମେ ଲୋକଙ୍କ ସହିତ ସିଧା କଥା ହେବାର ଯୋଜନା ସହିତ ଖୋଲା ମନ ସହିତ କାମ କରିବାର ଗଣମାଧ୍ୟମ ଭାବରେ ଆମେ ଆପଣଙ୍କ ସାମ୍ନାକୁ ଆସିଥିଲୁ ଦର୍ଶକ ବନ୍ଧୁ ଏ ସପ୍ତାହରେ ମୋତେ ଅତ୍ୟନ୍ତ ଆନନ୍ଦ ଏଇଥିପାଇଁ ଲାଗୁଛି ବୋଧହୁଏ ଗତ କିଛି ବର୍ଷର ଟ୍ରାକ୍ ରେକର୍ଡ଼କୁ ଯଦି ଦେଖିବା ଦର୍ଶକମାନଙ୍କର ପାର୍ଟିସିପେସନ୍ ଇଏ କିଛି ଦିନ ଭିତରେ ଓଡ଼ିଶାରେ ବହୁ ମାତ୍ରାରେ ବଢ଼ିଛି ଦର୍ଶକ ବନ୍ଧୁ ଓଡ଼ିଶାରେ ପରିର ହତ୍ୟାକାଣ୍ଡ ତାକୁ ନେଇକି ଯେଉଁ ଯେଉଁ ବାଦ୍ ବିବାଦ ହୋଇଛି ତଦନ୍ତରେ ବିଳମ୍ବ ହେଉ ଏସ୍ ଆଇ ଟି ଗଠନ ହେଉ ବିଧାନସଭା ବନ୍ଦ ହେଉ ପରି ବାପା ମାଆଙ୍କର ଆତ୍ମଦାହର ଉଦ୍ୟମ ହେଉ ବା ଏସ୍ଆଇଟି ଯେଉଁ ତଥ୍ୟ ଦେଉ ତାକୁ ଓଡ଼ିଶାରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ତର୍କ ବିତର୍କ ହୋଇଛି ଏଥିରେ ମୁଁ କେବେ କହିବି ନାହିଁ ଯେ ଗଣମାଧ୍ୟମ ଇଏ ପ୍ରସଙ୍ଗକୁ ଆଗକୁ ନେଇକି ଗୋଟିଏ ନୂଆ କିଛି କରିଛି ଗଣମାଧ୍ୟମର କାମ ତ ଏଇଆ କରିବା କିନ୍ତୁ ଗୋଟିଏ ବିଷୟ ମୋତେ ଅତ୍ୟନ୍ତ ଆନନ୍ଦ ଦେଉଛି ଗଣତନ୍ତ୍ରରେ ସିଏ ହେଉଛି ଆପଣ ଦର୍ଶକମାନେ ଆପଣ ଭିଓରମାନେ ଆପଣ ନିରବ ହୋଇ ବସିନାହାନ୍ତି ଗଣତନ୍ତ୍ରର ମାନେ ହେଉଛି ସଚେତନ ନାଗରିକ ଗଣତନ୍ତ୍ରର ମାନେ ହେଉଛି ମୁକ୍ତ ଅଭିବ୍ୟକ୍ତିର ଅଧିକାର ଗଣତନ୍ତ୍ରର ମାନେ ହେଉଛି ମୋତେ ଯେଉଁଟା ପସନ୍ଦ ନାହିଁ ମୁଁ ତାକୁ ଖୋଲା ମନରେ କହିପାରିବି ଆଉ ବିଭିନ୍ନ ମତର ଯେତେବେଳେ ବିବାଦ ହୁଏ ଜନମତ କ'ଣ ତାହା ଜଣାପଡ଼େ ଆଜି ମୁଁ ନାଁ ନେବି ନାହିଁ ଆପଣମାନଙ୍କ ସହିତ ମୁଁ ସିଧା କଥା ହେଉଛି ଅର୍ଗସ୍ର ସମ୍ପାଦକ ଭାବରେ ମୁଁ କାହାକୁ କେଉଁ ଗଣମାଧ୍ୟମକୁ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବିନି ମୋ ପାଇଁ ଓଡ଼ିଶାର ସାଧାରଣ ଜନତା ପାଇଁ ଆମେ ସେଇମାନଙ୍କ ସ୍ୱାର୍ଥର ପ୍ରସଙ୍ଗକୁ ଗୁରୁତ୍ୱର ସହିତ ବିନା ଚିନ୍ତାରେ ବିନା ଭୟରେ ବିନା ପକ୍ଷପାତରେ ଲୋକଙ୍କ ସହିତ ଠିଆ ହୋଇକି ଲୋକଙ୍କ ସମସ୍ୟାକୁ ଉଠାଇବା ଇଏ ଅର୍ଗସ୍ର ପ୍ରାଥମିକତା ଆଜି ପରୀର ପ୍ରସଙ୍ଗକୁ ଆମେ ଯେତେବେଳେ ସବୁ ଦିଗକୁ ବିନା ପକ୍ଷପାତରେ ବିନା ଭୟରେ ବିନା ଚିନ୍ତାରେ ସବୁ ବିଷୟକୁ ଉଠାଇଛୁ ଆଜି ଆମ ପ୍ଲାଟଫର୍ମ ଦେଖନ୍ତୁ ଯେତେ ଗଣମାଧ୍ୟମର ଅର୍ଗାନାଇଜ୍ ପ୍ଲାଟଫର୍ମ ଅଛି ଦେଖନ୍ତୁ ସାମାଜିକ ଗଣମାଧ୍ୟମରେ ବ୍ୟକ୍ତିଗତ ଆକାଉଣ୍ଟ ଦେଖନ୍ତୁ ଆଜି ଓଡ଼ିଶାର ଜନମାନସରେ ଓଡ଼ିଶାର ଲୋକମାନେ ଖୋଲା ମନରେ ତାଙ୍କ ମତ ଲେଖୁଛନ୍ତି ଆମର ପକ୍ଷ କିଏ କ'ଣ ପକ୍ଷ ନେଲା ମୁଁ କହିପାରିବିନି କିନ୍ତୁ ଗତ ସପ୍ତାହର ଯେତେବେଳେ ମୁଁ ଆପଣଙ୍କୁ ହିସାବ ଦେବି ନିଶ୍ଚିତ ଭାବରେ ଏ କଥା ଆପଣଙ୍କ ଆଗରେ ଉପସ୍ଥାପିତ କରିବି ଆପଣ ପସନ୍ଦ କରୁଛନ୍ତି ଅପସନ୍ଦ କରୁଛନ୍ତି ସମାଲୋଚନା କରିବା ପାଇଁ ଚାହୁଁଛନ୍ତି ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି ତା'ର ଅଧିକାର ତ ଆପଣଙ୍କର କିନ୍ତୁ ଆମେ ପରିର ପ୍ରସଙ୍ଗକୁ ପରିର ବାପା ଆଉ ମାଆର ଆଖିରେ ଦେଖିବା ପାଇଁ ଚେଷ୍ଟା କରିଛୁ ଯଦି କିଏ କହେ ମୁଁ ଭଗବାନଙ୍କ ପାଖରେ ଉତ୍ତରଦାୟୀ କୋର୍ଟ ପାଖରେ ଉତ୍ତରଦାୟୀ ଆଉ ପରି ପାଖରେ ଉତ୍ତରଦାୟୀ ତା ମାନେ ହେଉଛି ପରୀର ବାପା ମାଆ ପାଖରେ ଉତ୍ତରଦାୟୀ ନୁହଁ ଆମେ ଯେଉଁ ବ୍ୟବସ୍ଥା ଠିଆ କରିଛୁ ପରୀର ହତ୍ୟା ପ୍ରସଙ୍ଗକୁ ପରିର ବାପା ମାଆ ଆଖିରେ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ ଦର୍ଶକ ବନ୍ଧୁ ଗତ ସପ୍ତାହର ଆମେ ଲଗାତାର ପରିପ୍ରସଙ୍ଗକୁ ନେଇ ବିତର୍କ କରିକି ଆଜି ଆମେ ଲୋକମାନଙ୍କ ସାମ୍ନାରେ ଯେଉଁ କଥା ବୈଜ୍ଞାନିକ ତଥ୍ୟ ଫୋରେନ୍ସିକ୍ ଲାଭ୍ ଦେଇଛି ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଛୁ ଗୋଟିଏ କଥା ଆମେ ନିଷ୍କର୍ଷରେ ପହଞ୍ଚିଛୁ ଏଇଥିପାଇଁ ଆମେ ଖାଲି କହୁନୁ ଆପଣମାନେ ସାମାଜିକ ଗଣମାଧ୍ୟମରେ ଆପଣଙ୍କ ମତ ଲେଖିଛନ୍ତି ଫୋରେନ୍ସିକ୍ ଲାବ୍ର ରିପୋର୍ଟ ଆଜି ପ୍ରଥମ ଥର ପାଇଁ ଆମେ ଓଡ଼ିଶାବାସୀଙ୍କୁ ଦେଖାଇଛୁ जदी जो व्यक्ति को अपराधी गरिक काठगढारे ठिया योजना गरोजना एसआइटी फोरेंसिक फरनसिक रो रिपोर्ट फोरेंसिक जो रो रिपोर्ट को त मिछ कही फोरेंसिक नै रो रिपोर्ट को आमे प्रथम थर देखाइ एक निश्चित भाव भावना ये फोरेंसिक फोरेनसिक रो रिपोर्ट ଓଡ଼ିଶାରେ ତ ଏତେ ବଡ଼ ବଡ଼ ଗଣମାଧ୍ୟମ ଥିବା ସତ୍ତ୍ୱେ ଆମେ କେବଳ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଉପଲବ୍ଧ ଅଛୁ ତାପରେ ବି ଏଇ ଯେଉଁ ଫୋରେନ୍ସିକ୍ ଲାବ୍ର ରିପୋର୍ଟକୁ ଆମକୁ ବିଶ୍ୱାସ କରିକି ଆମର ସୋର୍ସ କାହିଁ କାହିଁକି ଆମ ପାଖରେ ପହଞ୍ଚେଇଲା ତା ମାନେ ହେଉଛି ପରୀର ମାମଲାରେ ଫୋରେନ୍ସିକ୍ ଲାବ୍ର ବ୍ୟକ୍ତି ହୁଅନ୍ତୁ ବା ଓଡ଼ିଶାର ଜନସାଧାରଣ ହୁଅନ୍ତୁ ବୋଧହୁଏ ଆମ ଉପରେ ସବୁଠୁ ଅଧିକ ବିଶ୍ୱାସ ରଖିଛନ୍ତି ପରି ମାମଲାରେ ଆମେ ବିନା ଭୟରେ ବିନା ଡରରେ ବିନା ଚିନ୍ତାରେ ବିନା ପକ୍ଷପାତରେ ସତ୍ୟର ପକ୍ଷକୁ ନେଇକି ସତ୍ୟର ସନ୍ଧାନରେ ଆମେ ଲୋକଙ୍କ ସାଙ୍ଗରେ ଠିଆ ହୋଇଛୁ ଯଦି କିଏ ଯୁକ୍ତି ବାଢ଼େ ଯେ ଶବ ପଡ଼ିଲା ସନ୍ଧାନୀ କୁକୁର ଯାଇପାରିଲା ନାହିଁ କାହିଁକି ତାର ଉତ୍ତର ଦିଆଯାଇପାରିବ ନାହିଁ ଶବ ପଡ଼ି ରହିଲା କୁକୁରଙ୍କୁ ଜଣାପଡ଼ିଲା ନାହିଁ ଶାଗୁଣା ଚିଲ କାଉଙ୍କୁ ଜଣାପଡ଼ିଲା ନାହିଁ ବୋଧହୁଏ ବିଜ୍ଞାନର ଯେତେ ବଡ଼ ବିଷୟ ହେଉ ପ୍ରକୃତିର କିଛି ନିୟମ ଅଛି ପ୍ରକୃତିର ନିୟମକୁ ବଦଳା ଯାଇପାରିବ ନାହିଁ ଯେଉଁଠି ଶବ ପଡ଼େ मुसा मूसा जाए घर सारा बास्ना हुए तीन दिन रही पारती लोक घर पाखे शब पड़ा जानी पारिला ना ये को प्रकार विज्ञान गोटे कथारमें चिंतित बोध हुए जोबले विषय वितर्कित हो किए मार हुए तो मुत ইনভেষ্টিগেসন করি না কিন্তু মতে যে কথা লাগুছে বোধহয় নজরক কিছু দিন হটাই দের সি বর্ষে পরে দুর্ষ পরে দোষী সাব্যস্ত নাই খিযু কিছিদিন পর বিতর্ক টিয়ারি হয়েছি সেঠু দৃষ্টি হটি যদি পরীর বাপা মা কুচি অঙ্গতরী অ जि परीर बापाम सरकार र के बड मन्त्री र संश्लिष्टता अझ जाँ र यही तिनजना लोक बोली परीर मापा मा कि जो अडियो भइराल हौ चाहिँ आन्दोलन को बन्दको लोक चाप पकाउँछ अडियो भइराल हौ चाहिँ जि इनभेस्टिगेसन गरु सि सरकारको भयर ତା'ର ଡରରେ ଛାତି କମ୍ପି ଯାଉଛି ମୋତେ ଲାଗୁଛି କେଉଁଠି ନା କେଉଁଠି ପରିକୁ ନ୍ୟାୟ ଏକ ବିଳମ୍ବନାର ରୂପ ନେଇପାରେ ଦର୍ଶକ ବନ୍ଧୁ ଆମକୁ ଆପଣମାନେ ଆମ ପୃଷ୍ଠାରେ ଯେଉଁପରି ଭାବରେ ସମର୍ଥନ କରିଛନ୍ତି ମତ ଲେଖିଛନ୍ତି ମୋ ପାଇଁ ଇଏ ତ ଅଭୂତପୂର୍ବ ଆଉ ଇଏ ପରିର ନ୍ୟାୟ ଲଢ଼େଇରେ ଆହୁରି ଅଣ୍ଟାଭିଡ଼ି ଠିଆ ହେବା ପାଇଁ ଆମକୁ ଶକ୍ତି ଦେଇଛି ସାମର୍ଥ୍ୟ ଦେଇଛି ଯେଉଁମାନେ ଗଣତନ୍ତ୍ରରେ ଭିନ୍ନ ମତ ରଖିବା ମତର ଲଢ଼େଇ ହେବା ଇଏ ତ ସ୍ୱାଗତର ବିଷୟ କିନ୍ତୁ କେଉଁ ମତ ସହିତ ଲୋକ ଠୁଆ ହେଇଛି ଆଜି ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ ଚଲାଉଛନ୍ତି ଥରେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଲୋକମାନେ ଯେଉଁ ମତ ଦେଇଛନ୍ତି ମୁଁ ଆହ୍ୱାନ କରୁଛି ଥରେ ତାକୁ ବିତର୍କକୁ ନିଆଯିବ ଜଣାପଡ଼ିବ ଓଡ଼ିଶାର ଲୋକ କେଉଁଠି ଠିଆ ହୋଇଛି ଦର୍ଶକ ବନ୍ଧୁ ମୁଁ କହିଛି ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି ସିଧା ସିଧା ଆପଣଙ୍କ ସହିତ କଥା ହେବି ଗଣତନ୍ତ୍ରରେ ସାଧାରଣ ଲୋକ ହିଁ ମାଲିକ ଆମେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛୁ ଆମେ ବି ଲୋକଙ୍କ ସାଙ୍ଗ ପାଖରେ ଉତ୍ତରଦାୟୀ ବହୁତ ସମୟରେ ଆମକୁ ଲୋକଙ୍କ ସହିତ ଠିଆ ହେବାକୁ ହେଲେ ବ୍ୟବସ୍ଥା ସହିତ ଲଢ଼େଇ କରିବା ପାଇଁ ପଡ଼େ ଦର୍ଶକ ବନ୍ଧୁ ଖୋଲା ମନରେ ମୁଁ କହୁଛି ଆମେ କେଉଁ ବ୍ୟବସ୍ଥାର ବିରୋଧୀ ନୁହେଁ ଆମେ ପକ୍ଷ ନୁହେଁ ଆମେ ଏ ପକ୍ଷର ନୁହେଁ କି ଆମେ ସେ ପକ୍ଷର ନୁହେଁ କିନ୍ତୁ ଗ୍ରାଉଣ୍ଡରେ ଯେଉଁ ବିଷୟ ହେଉଛି ତାକୁ ଉପସ୍ଥାପିତ କରିବା ଗୋଟିଏ ମୁକ୍ତ ଗଣତନ୍ତ୍ରରେ ଗଣମାଧ୍ୟମର ପ୍ରମୁଖ ଦାୟିତ୍ୱ ହଁ

ଟେଲିଫୋନ ମୁଁ କହୁଛି କିନ୍ତୁ କିଛି ଦିନ ତଳେ ନୟାଗଡ଼ ମାଡ ଖାଇଥିଲା

খাল পেছা নহয় ইয়ে আমাৰ নিশা এই জনা অ ଯେତେବେଳେ ଲୋକଙ୍କ ଖବର ଆମେ ଦେବା ପାଇଁ ବାହାରିବୁ ସେତେବେଳେ ଆମକୁ ବିରୋଧ ହେବ ଆପଣ ବାହାନଗା ବି ଡିଓର କଥା କହୁଛନ୍ତି ଆମର ପ୍ରତିନିଧି ଯେତେବେଳେ ଦେଖିଲେ ଯେ ଜିଲ୍ଲାର ନିର୍ଦ୍ଦେଶ ଅଛି ତିନି ଦିନ ପାଇଁ ଛୁଟି ବାତିଲ ଏଇ ଛୁଟି ସମୟରେ ବି ଡିଓ ଜେଇଇ ଷ୍ଟାଫ୍ ଆଉ ପଥର ମାଫିଆ ଏମାନେ ମଉଜ ମଜଲିସ୍ କରୁଛନ୍ତି ପିକନିକ୍ କରୁଛନ୍ତି ପବ୍ଲିକ୍ ପ୍ଲେସ୍ରେ আম প্রতিনিধি ফটো উঠেলে আমক ঘটনা দিনে বিতি সারা কাজানুষ্ঠান নবা তো পুলিশ্র দায়িত্ব পুলিশ তো প্রত্রুতি আমি নবু তাপরে বি যদি কার্যানুষ্ঠান নবে নিশ্চিত ভাবে নিশ্চিত ভাবে প্রশাসন পুলিশ ନିରପେକ୍ଷ ସା ତାର ସହିତ କାମ କରୁଛି ନା ନାହିଁ ତାକୁ ତ ବିଚାର କରିବା ପାଇଁ ପଡ଼ିବ ସରକାର ତ କହିଛନ୍ତି ଯିଏ ଏଫ୍ଆଇଆର୍ ଦେବ ମୋ ପୋଲିସରୁ ତାକୁ ଫୋନ୍ ଆସିବ ଆମର ପ୍ରତିନିଧି କେବଳ ଏଫ୍ଆଇଆର୍ ଦେଇନାହାନ୍ତି ସାମ୍ବାଦିକମାନେ ଧାରଣାରେ ବସିଛନ୍ତି ତାଙ୍କ ସହିତ କଥା ହେବା ପାଇଁ ପୋଲିସ ପ୍ରଶାସନ ବି ଆଭଏଡ଼ କରୁଛି ଇଏ ତ ବିଳମ୍ବନା ଇଏ ତ ସତ୍ୟ କିନ୍ତୁ ଏଥିପାଇଁ ନା ଆମର ସୂଚନା ଅଛି ନା ଆମର ଚିନ୍ତା ଅଛି କାରଣ ଆମେ ଲୋକଙ୍କ କଥାକୁ ଉଠାଇବା ପାଇଁ ବାହାରିଛୁ ଯଦି ପୋଲିସ ଆଉ ପ୍ରଶାସନ ନ୍ୟାୟ ଦେବନି ଗଣତନ୍ତ୍ରରେ ଯେଉଁମାନେ ଭାବୁଛନ୍ତି ସେଇମାନେ ମାଲିକ ଯାହା କରିବେ ସେଇ ହିଁ ହେବ ବୋଧହୁଏ ସେଇଟା ହୁଏ ନାହିଁ ଆଇନ ଉପରେ ଅଛି ଆଉ ସବୁଠୁ ବଡ଼ ହେଲା ଜନସମର୍ଥନ ଆଉ ଲୋକମତ

কিন্তু এফএসে কাম হই পূণি আরম্ভ কৰিছোঁ কাম নকৰি কোনে দিলা মষ্টৰল দিয়া যাওচি পূণি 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 আমি বি आपण সূচনা দিওঁতু আমি কমপ্লেন লিখিতো ভাবৰে পিডিকেও জনাইলি কিন্তু কিহী সৰী ইনকুৱাৰি আছনাнди সেমানে কওঁছোঁ নিউজ বোটে ওয়েব হাইলাইট কৰি না না বোধে বোধে যিয়ে কোচি যে অর্গস নিউজ গোট ওয়েব চ্যানেল হাইলাইট পারিব। পাব বোধহয় জনতাক শক্তি উপরে কম ভরসা অহোদয় কো ন টেকনোলোজি ধনী গরিবর বিভেদ কু শেষ করিছি। করেছি মোবাইল ফোন কু সাধারণ লোক অস্ত্র যেতে সজাইছে কথা আপনার আমি চলাইবু ଆଉ ଆପଣମାନେ ମୋବାଇଲ ଫୋନରୁ ମୋବାଇଲ ଫୋନକୁ ଆଗକୁ ଯିବ ସେତେବେଳେ ବୁଝିବେ ଜନମତଟା କେମିତି ମୋବାଇଲ ଫୋନ୍ ମାଧ୍ୟମରେ ତିଆରି ହୁଏ ଆପଣ ନିଶ୍ଚିତ ରୁହନ୍ତୁ ଏ ପ୍ରସଙ୍ଗକୁ ଆଉ ଥରେ ଉଠାଇବୁ ଆଉ ଯେଉଁମାନଙ୍କ କଥା କହୁଛନ୍ତି ୱେବ୍ ଚ୍ୟାନେଲ କ'ଣ ହେବ ତାଙ୍କର ବି ଆମେ ମତ ନେବା ଯେ ଆପଣ ମତ ଦିଅନ୍ତୁ ଯେ କାହିଁକି ହେଲାନି ବୋଲି ଯେତେବେଳେ ଗଣତନ୍ତ୍ରର ବଡ଼ଦାଣ୍ଡରେ ବଡ଼ ପାର୍ଟିରେ କେଉଁ ପ୍ରସଙ୍ଗ ଉଠେ ସେତେବେଳେ ଯିଏ ଭୁଲ କରୁଛି ତା ମୁହଁଟା ଟିକିଏ ନାଲି ହୁଏ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଠିଆ ହେବୁ ଆପଣଙ୍କ ପ୍ରସଙ୍ଗକୁ ଆଉ ଥରେ ଉଠାଇବୁ ହଁ ନିଶ୍ଚିତ ଭାବରେ ଆଉ ଉପରେ ତ ଆମର କଣ୍ଟ୍ରୋଲ ନାହିଁ ଅଧିକାରୀ କରିବା ନା ନ କରିବ କିନ୍ତୁ ଅଧିକାରୀ ତ ନିଜେ ମାଲିକ ନୁହଁ ସିଏ ତ ବ୍ୟବସ୍ଥାର ଚାକିରୀ କରୁଛି ଦରମା ନେଉଛି ତାକୁ ଲୋକ ମତକୁ ମାନିବାକୁ ତ ପଡ଼ିବ ହିଁ ପଡ଼ିବ

चालीस हजार रूर्ध पैंतालीस हजार माने चुपचाप सरकार चुपचाप चुप कहीं हूनी एक्शन कहीं एलईडी जो मैंने पब्लिक पैसा रुर्नि पब्लिक पैसा जो, जो मैंने खाई आत्मसात कर दस हजार टलईडी लाइट को मात्र

କମ୍ କରିବାରେ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେଇକି ଆଗୁଆ ରାଜ୍ୟର ରୂପ ନେଇଛି ଯଦି ସେଇଟା ସତ ଆପଣ ଯେଉଁଟା କହୁଛନ୍ତି ତାହେଲେ ସେଇଟା ମିଛ ହେବ କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସେଇଟା ହିଁ ନିରାଟ ସତ୍ୟ ଆମର କାମ ହେଉଛି ଆପଣ ଆମ ଫୋରମ୍ରେ ଆସିଲେ ଏ ପ୍ରସଙ୍ଗକୁ ଉଠେଇଲେ ବେଲପାହାଡ଼ ସମ୍ପର୍କିତ ଆଉ କିଛି ପ୍ରସଙ୍ଗ ବି ଗୁରୁତ୍ୱର ସହିତ ଉଠାଇବା ପାଇଁ ଆମ ଯୋଜନାରେ ଅଛି ଆମେ ନିଶ୍ଚିତ ଭାବରେ ବେଲପାହାଡ଼ର ଏଲ୍ଇ ଡ଼ି ସ୍କାକୁ ଯେଉଁଟା ଭିଜିଲାନ୍ସ ସ୍କାନର ଥିଲା ଦଶ ହଜାର ଟଙ୍କାର ଜିନିଷକୁ ପଇଁଚାଳିଶ ହଜାର ଟଙ୍କା ଆଉ ଟୋଟାଲ ମୂଲ୍ୟରେ କୋଟିଏରୁ ଅଧିକା ଘୋଟାଲାର ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଠିଆ ହୋଇକି ଆଇନା ସରକାରଙ୍କୁ ପ୍ରଶାସନକୁ ଦେଖାଇବା ପାଇଁ ଉଦ୍ୟମ କରିବୁ ହଁ ନିଶ୍ଚିତ ଭାବରେ ଆମ କାମ ହେଉଛି ପ୍ରସଙ୍ଗ ଉଠାଇବା ଆମେ ଯେଉଁ ପ୍ରସଙ୍ଗ ଉଠାଇବୁ ନିଶ୍ଚିତ ଭାବରେ ପ୍ରଚଣ୍ଡ ବାବୁ ଆପଣଙ୍କ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ସାଢ଼େ ଚାରି କୋଟି ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ଅନୁରୋଧ ଆମେ ଆପଣଙ୍କ ପାଇଁ ଅଛୁ ଆପଣ ବି ଥରେ ଆମର ଆପ୍କୁ ଡାଉନଲୋଡ଼୍ କରନ୍ତୁ ଅର୍ଗସ ନ୍ୟୁଜ୍ ଏବଂ ଆମର ସାମାଜିକ ଗଣମାଧ୍ୟମରେ ଆପଣଙ୍କ ପ୍ରସଙ୍ଗକୁ ଆଗକୁ ବଢ଼ାନ୍ତୁ ଦେଖିବେ ସାମାଜିକ ଗଣମାଧ୍ୟମର ଶକ୍ତି କେତେ ଗଣତନ୍ତ୍ରରେ ଜନତାର ଶକ୍ତି କେତେ ନିଶ୍ଚିତ ଭାବରେ ତାର ଫଳ ଆପଣଙ୍କ ପାଇଁ ମିଳିବ ଆମ ପାଇଁ ବି ଆତ୍ମସନ୍ତୋଷର କାରଣ ହେବ

ହଁ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଏକଥା ସତ ଲୋକଙ୍କ ସାମ୍ବାଦିକତା ଛାଡ଼ିକି ପକ୍ଷ ବିପକ୍ଷ ନେବାର ଏକ ଲଢ଼େଇ ହୁଏତ ଆରମ୍ଭ ହୋଇଥାଇପାରେ କିନ୍ତୁ ଗଣମାଧ୍ୟମରେ ସ୍ୱର ମରିଯାଇଛି ଏମିତି କଥା ନାହିଁ ଦିବ୍ୟ ବାବୁ ଦୃଢ଼ତାର ସହିତ ଆମେ ଏ କଥା ମୁଁ ଏ କଥା ଅର୍ଗସ୍ ପ୍ଲାଟଫର୍ମରୁ କହିପାରିବି ଆମେ ଦୃଢ଼ତାର ସହିତ ପ୍ରତ୍ୟେକ ପ୍ରସଙ୍ଗରେ ଲୋକଙ୍କ ସାଙ୍ଗରେ ଠିଆ ହେବୁ ଆଉ ଲୋକଙ୍କ ପ୍ରସଙ୍ଗକୁ ଉଠାଇବୁ ହଁ ଆମକୁ ଏଥିପାଇଁ କାହାର ରାଗ ରୋଷର ସାମ୍ନା କରିବା ପାଇଁ ପଡ଼େ ପଡ଼ିପାରେ କିନ୍ତୁ ଗଣତନ୍ତ୍ରରେ ଗଣମାଧ୍ୟମରେ ଏମିତି ସ୍ଥିତି ହୁଏ ତ ଆପଣଙ୍କୁ ଚିନ୍ତିତ କରୁଥାଇପାରେ ମୋତେ ବି ଚିନ୍ତିତ କରୁଥାଇପାରେ କିନ୍ତୁ ଲୋକଙ୍କ କଥା ଆଉ ସତ୍ୟ ଅଲ୍ଟିମେଟଲି ଗଣତନ୍ତ୍ରର ମାଲିକତ ଲୋକମାନେ কি গণতন্ত্র মোড়িদেব চাইলা গণমাধ্যম করি লোক তো বোকা নুঁতি লোক মানে কেউটা ঠিক কেউটা ভুল স্পষ্ট ভাবে দেখিপারে স্পষ্ট ভাবে তাঁকর মত বি যদি সেইটা হে মুক্ত অভিব্যক্তি অধিকার কেবল কে সাধিক মানুষ এ দেশর সম্পূর্ণ সব লোক সেমিতি ଦେଶର ସବୁ ଲୋକ ଭଳିଆ ଓଡ଼ିଶାର ସାଢ଼େ ଚାରି କୋଟି ଲୋକଙ୍କୁ ମଧ୍ୟ ମୁକ୍ତ ଅଭିବ୍ୟକ୍ତିର ଅଧିକାର ମିଳିଛି ସାମ୍ବାଦିକମାନେ ତାର ଗୋଟିଏ ଅଙ୍ଗ ଆପଣମାନେ ମଧ୍ୟ ଆପଣଙ୍କ ସ୍ୱରକୁ ଯେତେବେଳେ ବୁଲନ୍ଦ କରିବେ ଯେଉଁମାନେ ଲୋକ ସ୍ୱରକୁ ଦବାଇ ଦେଇକି ନିଜର ସ୍ୱାର୍ଥକୁ ସିଦ୍ଧି କରିବା ପାଇଁ ହୀନ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କ ଷଡ଼ଯନ୍ତ୍ରର ବି ପର୍ଦ୍ଦାଫା ସବ ସେମାନେ ଡରିବେ ମୁଁ ইয়ে উদাহৰণ সৈতে কওঁ যি লোক পচন্দৰ বাহাৰ খবৰ দোঁ সামাজিক গণমাধম দেখন্তু পৰী মামলাৰে আপোন বছি নাহি আপোনাৰ স্বৰকুত বুলন্দ কৰি য'তিপাই অৰ্গছ ভা চানেলক আমি মোবাইল ফোনৰে ঠাইপেৰে যেতিবলে বৰ বৰ ডেভলপমেণ্ট হ'ল সেইবাবে যিয়ে ଏ ସୂଚନା ଦେବା ଲୋକ ବଡ଼ ବଡ଼ ସଂସ୍ଥାକୁ ବାଛିବା ବଦଳରେ ଅର୍ଗସ୍କୁ ବାଛୁଛନ୍ତି ଆମ ପାଖରେ ଖବର ପହଞ୍ଚୁଛି ଆ ଭଳିଆ ଗଣତନ୍ତ୍ରର ଜିତ ତ କିଛି ନ ହୋଇପାରେ ହଁ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଗଣତନ୍ତ୍ରକୁ ସାବୋଟେଜ୍ କରିବା ପାଇଁ ଶକ୍ତି ତ ରହିବେ କିନ୍ତୁ ଅଲ୍ଟିମେଟଲି ଲୋକଶକ୍ତିର ବିଜୟ ହେବ ଆପଣ କେଉଁ ସାମ୍ବାଦିକ କ'ଣ ହେଲା ସେଥିରେ ଚିନ୍ତିତ ହେବାର ବିଷୟ

अमरेश बाबू कौन तू हाँ सर नमस्कार नमस्कार अमरेश बाबू सर परिकेश रे मो कोया कुछ नहीं हुई आ गया आमो राज्य सरकार जो दे सीबीआई को सीबीआई हाथों को दे ही दबो आ गया तो प्रॉब्लम एक रे कौन आ राज्य वासी तो चाहूं जन्म सीबीआई को दिया जाऊं किंतु शेर टाइम के रोकी जन्म नहीं जो हाथों में उठा दिया सीबीआई ये कोर्जी सी कोर्जी नेक्स्ट � ওড়শার আশরে বি দেশর বড় চ্যানেল অর্ণব গোস্বামী রিপব্লিক টি ভি মধ্যে বিতর্ক করেছেন সে বিতর্ক মতো বসবার সুযোগ মিলিতিলা অর্ণব গোস্বামী সহি বসিকি পরিপ্রসঙ্গে বিতর্ক করিবা করা দর্শক বন্ধু গোটে কথা আউ গোটি বিষয় অতি বিতর্কিত হয়েছিল সারা দেশের উত্তরপ্রদেশের হত্রস সেটি বি গোটেই জঘন্য কাণ্ড ঘটি থাকিলে মই সেই ৰাজ্যৰ চৰকাৰ তু চি আই কুইদেলে দৰ্শক বন্ধু গোটেই কথা আমাক মনে ৰখিব পাৰিব ওড়াৰে বেবিনাৰ কণ হত্যা হৈ নাই বেবিনাৰ দোষীক দণ্ড দিয়া যা কি যদি বিলম্বিত হ'ব প্ৰমাণ যদি নষ্ট হৈ যাব ত'লে চিবিআই কিবি সত্য বাহাৰ কৰিব কষ্ট হ'ব କାରଣ କାହାକୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ମାନ୍ୟବର ଅଦାଲତରେ ପ୍ରମାଣକୁ ଉପସ୍ଥାପିତ କରିବା ପାଇଁ ପଡ଼ିବ ଗପକୁ ଉପସ୍ଥାପିତ କଲେ ହେବନି ଜାମୁକୋଳି ଗପ ଶୁଣେଇଲେ କୋର୍ଟ ଦଣ୍ଡ ଦେଇ ଦିଅନ୍ତିନି ବୈଜ୍ଞାନିକ ପ୍ରମାଣ ଆଧାରରେ ଦୃଢ଼ ତଥ୍ୟକୁ ଉପସ୍ଥାପିତ କଲା ପରେ ମାନ୍ୟବର ଅଦାଲତ ଦଣ୍ଡ ଦିଅନ୍ତି କାରଣ ଭାରତର ଦଣ୍ଡବିଧି ଆଇନ ହେଉଛି शे दोषी पछे खसी खसिजा जन निर्दोष दण्ड एक कथा जो तदन्त ओडार कले नगढर पोलिस कला नगढ पुलिस पोलिस पाई पञ्चानब्बे दिन पर्यंत परीर पोसाक कु फोरेंसिक ल्याब कु पठाइला नै पन्चानब्बे दिन परे एसआईटी सही फ्रग कु पठाइला ଆଉ ସେ ଫ୍ରକର ରିପୋର୍ଟ ଆସିଲା ସେଥିରେ ଦାଗ ତ ଅଛି କିନ୍ତୁ କେଉଁ ଲୋକର ଦାଗ କହିହେବ ନାହିଁ ଯଦି ତଦନ୍ତକୁ ବିଳମ୍ବିତ କରାଯାଏ ନୟାଗଡ଼ର ଏସ୍ ପି ପ୍ରତ୍ୟୁ ଦିବାକର ଭଳି ଲୋକ ମୁଁ ନାଁ ନେଇ କହୁଛି ପ୍ରତ୍ୟୁ ଦିବାକରଙ୍କ ଭଳି ଲୋକ ତଦନ୍ତକୁ ବାଟ ବଣା କରିବା ପାଇଁ ଚେଷ୍ଟା କରନ୍ତି ଆଉ ସାଢ଼େ ଚାରି ମାସ ପରେ ଏସ୍ଆଇଟିକୁ ଦାୟିତ୍ୱ ଦିଆଯାଏ ବିଧାନସଭାରେ ଘୋଷଣା କରାଯାଏ ଇଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ତଦାରଖରେ ହେବ ଆଜି ପର୍ଯ୍ୟନ୍ତ ବି ଏସ୍ ଆଇ ଟି କୋର୍ଟ ମନିଟର୍ ନୁହେଁ ଏ କଥା ମାନ୍ୟବର କୋର୍ଟ ଲିଖିତ ଭାବରେ ବି କହିଛନ୍ତି ଇଏ ଯଦି ସତ ଆଉ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ କହୁଛି ଦାଗତ ଅଛି କାହାର କହିହେବ ନାହିଁ ଆଉ ଓଡ଼ିଶାର ବଡ଼ ବଡ଼ ଆଇନଜୀବୀ ଯେଉଁମାନେ କ୍ରିମିନାଲ କେସ୍କୁ କଣ୍ଡକ୍ଟ କରିବାର ଲମ୍ବା ଅଭିଜ୍ଞତା ଅଛି ଧରଣୀଧର ନାୟକଙ୍କ ଭଳିଆ ଲୋକ ବି କହୁଛନ୍ତି ଇଏ ଗପ କାହାକୁ ଶୁଣାଉଛନ୍ତି ଏସ୍ଆଇଟି ମୁଖ୍ୟ ଇଏ ଗପ କହିଲେ ଦୋଷୀକୁ ଦଣ୍ଡ ମିଳେନି ଇଏ ଯଦି ତଥ୍ୟ ତାହେଲେ ଯଦି ଯାହାକୁ ଏସ୍ ଆଇ ଟି ଗିରଫ କରିଛି যদি তাঙ্ক বি দোষকু কোর্টে প্রমাণিত হব না কিছু দিন জেলরে রহলাপরে প্রমাণ অভাব খসি যাবে মতো চিন্তা লাগুচি পরীর বাপা মা কুয়ায়মিতি মিলব প্রত্যুষ দিবাকর উত্তর দিই কি পরীর বার দিন যে আত্ম শাতে পার হিন্দু রীতি নীতি রূজা করা যায় ସକାଳ ରା ସକାଳୁ ନେଇକି ରାତି ବାରଟା ପର୍ଯ୍ୟନ୍ତ ନୟାଗଡ଼ ଥାନା ଭିତରେ ବସେଇଲେ ଆଉ ପରି ମାଆର ଆଖିରେ ନିଦ ଆସିଗଲା ବୋଲି ତାକୁ ଗାଳି କଲେ କହିଲେ ଇନ୍ସପେକ୍ଟର ରିନାରାଣୀ ସାହୁ ଶୋଇବେ ଖାଇବେ ତାଙ୍କ ସମୟ ହେଲେ ଆସିବେ ତମ ସହିତ କଥା ହେବା ପାଇଁ ସେ ରୀନାରାଣୀ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି ସସ୍ପେଣ୍ଡ କଲାବେଳେ ଡିଜି ଟୁଇଟ୍ କଲେ ସସ୍ପେଣ୍ଡ କରାଯାଇଛି କିନ୍ତୁ କହିଲେନି କାହିଁକି ସସ୍ପେଣ୍ଡ କରାଯାଇଛି ପରିର ମାଆ ସଉଦାମିନୀ ମ୍ୟାଡ଼ାମଙ୍କୁ ଅକଥନୀୟ ଅତ୍ୟାଚାର କରିବା କାରଣରୁ ସଉଦାମିନୀ ସାହି ସାହୁ ଆଉ ତାଙ୍କ ସ୍ୱାମୀଙ୍କୁ ପରିର ବାପାକୁ ଲାଇ ଡିଟେକ୍ଟର ଟେଷ୍ଟ ମିଛରେ କରିବା କାରଣରୁ ପରିର ବଡ଼ ବାପା ବଡ଼ ମାଆକୁ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ଆଉ ତାଙ୍କୁ ଥାନାରେ ରାତି ଦିନ ଦୁଇ ଦିନ ତିନି ଦିନ ଅଟକ ରଖିକି ମାଡ଼ ମାରିବା ଇଏ ଘଟଣା ପରିର ବାପା ମାଆ ମାନେ ଅଭିଯୋଗ କରୁଛନ୍ତି ଅଭିଯୋଗ କରୁଛନ୍ତି ପାଞ୍ଚ ଲକ୍ଷ ଟଙ୍କା ଯାଚିଲେ ତମେ ପରିର ବଡ଼ ବାପା ବଡ଼ ମାଆର ନାଁ ଦେଇ ଦିଅ ଏଇ କଥା ଯଦି ସତ୍ୟ ଆଉ ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି ପ୍ରତ୍ୟୁଷ ଦିବାକର ଆଇ ପି ଏସ୍ ଅଫିସର ହେଲେ ମଧ୍ୟ ତାଙ୍କ ନାଁରେ ମକଦ୍ଦମା ରୁଜୁ ହେବାର ଆବଶ୍ୟକତା ଅଛି ରୀନାରାଣୀ ସାହୁଙ୍କୁ ସସ୍ପେଣ୍ଡ କରିଦେଇକି ଡିଜି ଭାବୁଛନ୍ତି ତାଙ୍କର ଦାୟିତ୍ୱ ସରିଗଲା ପ୍ରତ୍ୟୁଷ ଦିବାକର ଯେଉଁଟା କରିଲେ ଇଏ କେଉଁ ନିୟମରେ ଲେଖା ହୋଇଛି ବେନିୟମ କାମ କରୁଥିବା ଲୋକ ବିରୁଦ୍ଧରେ ସାଧାରଣ ଲୋକକୁ ଗରିବ ଲୋକ ଜଣେ ଅଟୋ ଡ୍ରାଇଭର ବୋଲି ପରି ଗୋଟେ ଅଟୋ ଡ୍ରାଇଭରର ଝିଅ ବୋଲି କ'ଣ ତା ଜୀବନର ମୂଲ୍ୟ ନାହିଁ ଆଉ ବିଜେଡ଼ିର ବଡ଼ ନେତା ଜିଲ୍ଲାର ବିଧାୟକ ସିଏ କହିବେ ଇଏ ଗୋଟେ ଛୋଟିଆ ଘଟଣା ପିଲା ଚୋରି ହୋଇଯିବା ଛୋଟିଆ ଘଟଣା ଆଠୁ ଇନସେନ୍ସିଟିଭ ସମ୍ବେଦନହୀନ ଶବ୍ଦ କ'ଣ ଥାଇପାରେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆପଣ କହୁଛନ୍ତି କାହିଁକି ସିବିଆଇକୁ ଦେଉନାହାନ୍ତି ହାତରସରେ ଯେଉଁଥିପାଇଁ ସିବିଆଇକୁ ଦିଆହେଲା ରାଜ୍ୟ ସରକାର ଦେଲେ ସେଇଥିପାଇଁ ଓଡ଼ିଶା ସରକାର ମଧ୍ୟ ସିବିଆଇକୁ ଦିଅନ୍ତୁ ବୋଲି ମୋର ବ୍ୟକ୍ତିଗତ ମତ ଆଉ ସିବିଆଇକୁ ଦିଆଯାଉ ବୋଲି ମାନ୍ୟବର ହାଇକୋର୍ଟରେ ଦୁଇ ଜଣ ବ୍ୟକ୍ତି ଆପିଲ କରିଛନ୍ତି ଇଏ କେସ୍କୁ ସିବିଆଇକୁ ଦିଆଯାଉ ଇଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ବିଚାରାଧୀନ ଅଛି ଦେଖିବା ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ ନ୍ୟାୟ କରୁଛନ୍ତି

ଭାବରେ ନିତ୍ୟାନନ୍ଦ ବାବୁ ଆପଣ ଓଡ଼ିଶାର ଜଣେ ଜନସାଧାରଣ ଯୁବକ ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ମତ ରଖିବା ପାଇଁ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଆପଣ ମତ ଦେଉଛନ୍ତି ଆପଣଙ୍କ ଠାରୁ ଭିନ୍ନ ମତ ରଖିବା ପାଇଁ ଲୋକ ବି ଥାଇପାରନ୍ତି ମତ ରଖିଲେ ହିଁ ମତର ଲଢ଼େଇ ହେଲେ ହିଁ ଏଠି ସତ୍ୟ ସାମ୍ନାକୁ ଆସେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆପଣ ଆମ ଫୋରମ୍କୁ ଆସିଲେ ମୁକ୍ତ ଭାବରେ না চিন্তার আপনার মত কোনো স্পষ্টতার সহ রখিল আপনার্লাটফর্মে আসলে কহিল নিশ্চিত ভাবে ইয়ে বিষয় আমার দর্শক মানে দেখবে আমার সোশিয়াল মিডিয়া প্লাটফর্মে আপনার বক্তব্য রেকর্ড হয়েকি রহলা লোক মানে কথা উপরে মত মন্তব্য দেওয়া পুরা ফ্রিডম অপনকর মুক্ত মত দেবার যে প্রবৃতি অ স্বাগত করছি ମାନେ ବିପକ୍ଷ ଭୂମିକା ରହିଛି

হত্যা প্ৰমাণ আছিলোঁ আমি নিৰন্তৰ ভাৱেৰে এই প্ৰসংগ কুঠাইছোঁ সবু গণমাধ্যম পৰী হজিগলা উঠাই কিছু লোক হজিগলা উঠাই নীৰ ডেডবড়ি মিলা সেই ঘটনাটি খবৰ হলা তাৰপৰা পৰীৰ বা যেতিবা আত্মাহুতি কলে সত্ৰ অিকচৰ কু আছিলে আমে ପରୀର ପ୍ରସଙ୍ଗକୁ ସବୁ ସପ୍ତାହରେ ଇଏ ସାଢ଼େ ଚାରି ମାସର କାଳଖଣ୍ଡ ଭିତରେ ସବୁ ସପ୍ତାହରେ ପରିର ପ୍ରସଙ୍ଗକୁ ଉଠାଇଛୁ ପରିର ବାପା ମା ଯେଉଁ କଥା କହୁଛନ୍ତି ସେ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଚେଷ୍ଟା କରିଛୁ ପରିର ପ୍ରସଙ୍ଗରେ ନୟାଗଡ଼ ପୋଲିସର ବିଭିନ୍ନ ଅଧିକାରୀମାନଙ୍କୁ ପ୍ରଶ୍ନ ପଚାରିଛୁ ଆମେ ଏସ୍ ପିଙ୍କୁ ବି ପ୍ରଶ୍ନ ପଚାରିଥିଲୁ ପ୍ରତ୍ୟୁଷ ଦିବାକରଙ୍କୁ ପ୍ରତ୍ୟୁଷ ଦିବାକର କହିଲେ ଯେ ସେମାନେ ଆଉ କାହାକୁ ବାଇଟ୍ ଦେଉନାହାନ୍ତି ତୁମକୁ କାହିଁ ବାଇଟ୍ ଦେଉଛନ୍ତି ତମେ ତୁମର ଫ୍ୟାକ୍ଟ ଚେକ୍ କର ଆମେ ବାରମ୍ବାର ପ୍ରତ୍ୟୁଷ ଦିବାକରଙ୍କୁ ପଚାରିଲୁ ଦିବାକର ବାବୁ ଆମେ ତ ଆମ ଫ୍ୟାକ୍ଟ ଚେକ୍ କରିଦେଲୁ ଏଇଟା ତ ଫ୍ୟାକ୍ଟ ଆପଣ ଗମ୍ଭୀରା ଭିତରେ କାହିଁ ଅଛନ୍ତି ଆପଣ ଉତ୍ତର ଦେଉନାହାନ୍ତି ଆମକୁ ଜଣାଥିଲା ଆମର ଏତେ ଦିନର ପରିର କଭରେଜରେ ଆମେ ନିଶ୍ଚିତ ନୟାଗଡ଼ ପୋଲିସ ପରିର ବାପା ମାଆଙ୍କୁ ନିର୍ଯାତନା ଦେଇଥିଲା ପରିବାରକୁ ନିର୍ଯାତନା ଦେଇଥିଲା ବୋଧହୁଏ ତାଙ୍କ ମୁଣ୍ଡ ଭିତରେ କେଉଁଠି ଥିଲା ପ୍ରକୃତ ଦୋଷୀ ଧରାପଡ଼ିବା ଉଚିତ ନୁହେଁ ବୋଧହୁଏ ପରିର ବାପା ମା' ଯେଉଁ କଥା କହୁଥିଲେ ଅଙ୍ଗ ତସ୍କରିର ପ୍ରସଙ୍ଗ ଅଙ୍ଗ ତସ୍କରିର ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ বোধ হে নয়গড় পুলিশ বাহানা বাজি করু লা আইথপ পরীর পোশাক এসআইটি আসবা পর্যন্ত পঞ্চানবে দিন পর্যন্ত নয়াগড় থানার তাপরে ফরে ক্লাব কু গলা ইয়ে তদন্ত বাটবণা করা ছড়া নয়াগড় পুলিশ্র উদ্যম কোণ বলে মুস্তা পাওনি আমি নয়াগড় থানা হো নয়াগড় এসপি হু নয়গড় এস ডিপিও হুন্তু ডিএসপি হুঁতু ইয়ে সমস্ত পাখু বারম্বার যাইছু যে আন্দোলন করুক তা দেখছানু অভিযুক্ত বলে পরী বাপা মা কুলে তা মত মন্তব্য নেওয়া চেষ্টা করছু আমু কাল তুমি পরী ঘরক এত যাও ସେଠି ବାବୁଲି ନାୟକ ଅଛି ହୁସିଆର ଯାଅ ଆମର ପ୍ରତିନିଧିମାନେ ବିନା ଡରରେ ଏଇଥିପାଇଁ ତାଙ୍କର ଜୀବନର ମୂଲ୍ୟ ନାହିଁ ଏମିତି କଥା ନାହିଁ କିନ୍ତୁ ପରିର ବାପା ମାଆଙ୍କର କଥାକୁ ଦେଖେଇବା ଆମର ଦାୟିତ୍ୱ ଥିଲା ଗୋଟିଏ ସମୟ ଆସିଲା ପରିର ବାପା ମାଆଙ୍କୁ ପିଟିଲେ ଘରେ ପିଟିଲେ ଡାକ୍ତରଖାନାରେ ପିଟିଲେ ପରିର ବାପା ମାଆ ତାଙ୍କ ଘର ଛାଡ଼ିକି कोर्ट कोही सुरक्षा दियो ता तापर माड खाइक रिलेटिभ घर परीर मामुक आश्रय नाको पड्ला भी रेगुलर परीर मामुरको जाउँ परीर बापाम कथाशार लोक पाखे देखैवा प्रिय बंधु आपण जनतार शक्ति को थोरै देखु एसआइटी होला काहीँक सरकार मिछेरे हो पछे कहीँके कही कोर्ट मनिटर्ड एसआइटि हे काहीँकट्रे विषय विचार हेर्व एसआइटि मुख्यु प्रेस कन्फरेन्स परि सफा पढ्ला हँ एसआइटि मुख्य आम बहुत क्रोध कले काहीक गोडै गोडै प्रश्न पचारि मते दिस इज नॉट द वे आम रिपोर्टर को बारम्बार आँगुटी देखैकि कहले तापरे कहिले गोट गणमा मोपर रागिगला प्रश्न पचारि पचारि काहीँक उत्तर देलनी बोली उत्तर कहिले आमे पचारु हाड गला कुकुर काहीँक शब ताकु पढिरा नाही आसला कुकुर काहीँक पाइला एसआईटी एटा गरिनला एटा उत्तर पोलिस गरि आदौ साटिसफ्याक्सन दौनी ओडार जनताको त बेलकुल साटिसफ्याक्सन दोबि इ प्रश्न र शब पढिलान्धानी कुकुर गलानि कुकुर गलानि ये को गप गप सामाजिक आपण गपस समाजिक गणमाधम आपिच इजाको जामुकली गप सुदे एसैठी मुख्य ये आपणर शब्द एउटा मोर शब्द नुहेँ कु म गणमाम प्रतिनिधि साम्बादिक ମୋର କାମ ହେଉଛି ଲୋକ ଯେଉଁ ସ୍ୱର ଉଠଉଛନ୍ତି ସେ ସ୍ୱରକୁ ଉଠାଇବା ଆଉ ସେ ପ୍ରଶ୍ନକୁ ବ୍ୟବସ୍ଥା ଚଲାଉଥିବା ଲୋକକୁ ପଚାରିବା ମୋର କାହା ଉପରେ ବ୍ୟକ୍ତିଗତ ରାଗ ନାହିଁ କି ବ୍ୟକ୍ତିଗତ କିଛି ସମସ୍ୟା ନାହିଁ କିନ୍ତୁ ମୁଁ ମଧ୍ୟ ମୋର କର୍ତ୍ତବ୍ୟ ସହିତ ଦାୟିତ୍ୱ ସହିତ ବନ୍ଧା ହୋଇକି ରହିଛି ପରର ବାପା ମା' ଯେଉଁ ପ୍ରଶ୍ନ ପଚାରିବେ ଆପଣମାନେ ଯେଉଁ ପ୍ରଶ୍ନ ତିଆ କରିବେ ସିଏ ଯେତେ ବଡ଼ ଲୋକ ହେଉ ତାଙ୍କ ପାଖରେ ଆମେ ବୁମ୍ ଲଗାଇବୁ ହିଁ ଲଗାଇବୁ ସେଥିପାଇଁ ତାଙ୍କୁ ଭଲ ଲାଗିଲା ତାଙ୍କୁ ଖରାପ ଲାଗିଲା ସେଥିପାଇଁ ଆମ ମନରେ ଚିନ୍ତା ନାହିଁ କାରଣ ଗଣତନ୍ତ୍ରରେ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କ ପ୍ରସଙ୍ଗକୁ ଉଠାଇବା ସାନୁବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସାନୁବାବୁ କୁହନ୍ତୁ

কিছি স্বাস্থ্যকর্মী যদি যাই সে ভুবনে বসছেন তথাপি কথা সরকার শুনে না আচ্ছা বর্তমান সরকার ডিসাইড কলে কি ওর্তমান করোনা মুক্ত হয়ে সর একশে আপ যেবি স্বাস্থ্যকর্মী যোনা সেবার নিোজিত অনেক যদি সেম ছোট করে দিয়া যাব আচ্ছা তাপরে সাধারণ লোক আ পরবর্তী পর্যায়ে করোনার সেই সুবিধা সুযোগ পাইবে সরকার এ ଉତ୍ତର ଦେବାକୁ ପଡ଼ିବ ସରକାରଙ୍କୁ ଦେଖନ୍ତୁ କରୋନା ମୁକ୍ତ ହୋଇଛି ନା ବିଶ୍ୱ ହେଇଛି ନା ଭାରତ ହୋଇଛି ନା ଓଡ଼ିଶା ହୋଇଛି କରୋନା ସଂଖ୍ୟା କମିଯାଇଛି କିନ୍ତୁ ସତର୍କ ରହିବା ପାଇଁ ପଡ଼ିବ ସେଇଥିପାଇଁ ତ ଆମ ମନ୍ଦିର ସବୁ ଖୋଲା ହୋଇନି ଲିମିଟେଡ଼ ଏଣ୍ଟ୍ରି କରାଯାଇଛି ଏସ୍ଓ ପି ଜାରି କରାଯାଇଛି ଆମର ଚିକିତ୍ସା ବ୍ୟବସ୍ଥାକୁ ସତର୍କତାକୁ ଦୃଢ଼ କରିବା ପାଇଁ ପଡ଼ିବ ଆପଣ ଯେଉଁ କଥା କହିଲେ ଏନ୍ଏମାନଙ୍କୁ ଯେଉଁ ଚାକିରିରୁ ବାହାର କରାଯାଇଛି ଭୁବନେଶ୍ୱରରେ କିଛି ଲୋକ ବସିଛନ୍ତି ବ୍ରହ୍ମପୁରରେ ବି ଆମେ ତାଙ୍କୁ ରାତିରେ ଅନିଦ୍ରା ହୋଇକି ତାଙ୍କର ପ୍ରସଙ୍ଗକୁ ଆମେ ଉଠାଇଛୁ ଭୁବନେଶ୍ୱରର ଲୋକମାନଙ୍କୁ ଉଠାଇଛୁ ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଛନ୍ତି ଯେ ପରୀକ୍ଷା ଦିଅନ୍ତୁ ଆଉ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଚାକିରି କରିବେ ଗୋଟିଏ ପ୍ରସଙ୍ଗ ସେ ଭଉଣୀମାନେ ଉଠଉଛନ୍ତି ଆମକୁ କରୋନା ଯୋଦ୍ଧାର ଆଖ୍ୟା ଦେଲ ଆଉ ଆମକୁ ଆମେ ପରାମର୍ଶ ଲୋକମାନେ ଦେଉଛନ୍ତି যে যদি করোনার যোদ্ধা হলে জীবনক ন ডরিকি জীবন বঞ্চবা আসলে তাশেষাধিকার দৌন যে করোনার যোদ্ধা হয়ে অগ্রাধিকার ভিত্তি চাকরি দিয়ে যাব যেতে পোস্ট খালি অব পোস্টু যদি পূরণ করে দিয়া যায় ওড়শার সিএসি পিএসি রুকি মেডিকা কলেজ যাকে তাহলে যেতে জন নর্স অ ଜାଗା ଅଛି ଚାକିରି କରିବା ପାଇଁ ଯଦି ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ପଡ଼ିବ ପ୍ରାଥମିକତା ସେଇମାନଙ୍କୁ ହିଁ ଦେବାକୁ ପଡ଼ିବ ଆଶା କରିବା ସରକାର ଏ ସ୍ୱରକୁ ଏ ଶବ୍ଦକୁ ହୃଦୟଙ୍ଗମ କରିବେ ଆଉ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବେ ପୁରୀରୁ ନୀତାୟୀ ବାବୁ ଫୋନ୍ରେ ଅଛନ୍ତି ନୀତୟୀ ବାବୁ କୁହନ୍ତୁ ଆଜ୍ଞା ହଁ ନମସ୍କାର ଆଜ୍ଞା आज्ञा हमर मु कहथे गो गो ब्लग आज्ञा आज्ञा ए हमरा गे जो जो सेंटर आस्ला जो हमर लैटिन सचबार तो अभियान आज्ञा आज्ञा हमरा गे बहुत गुडा इथि माने मन एक्टिंग लोक करिनाय त किंतु तांखो बिल समान जे ब्रोकर मान ले जाइछन आज्ञा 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 ए बे ए बाबुतरे मु सूचना माखि लिकाय गो हमर एडब्लूएसएस रे से सूचना दिले से सूचना गोबाके अवेलेबल अछि आज्ञा

আপনার যে উত্তর আনি আর্টেআই মাধ্যমে আমুকু জনাছি যে গোব ব্লক যে স্বচ্ছ ভারত অভানের গরিব মা ভৌণী মানুষ যে টয়লেট লা তা পয়সা কু খাই যাই যে বিডিও কুচি ফ্রাঞ্চাইজ বালা করলে বিডিও অ্যাঁকি বিডিও কখন ফ্রাঞ্চাইজ কু দিয়ে কি তাঁক রুম ভিতরে বসেপা অনেক না তাইঙ্ু পয়সা চলে এটি তাছাছি না জনা নাই।

নিশ্চিত ভাবে আপনারি আপনার তো কলেক্টর পর্যন্ত লিখি আমি নিশ্চিত ভাবে কলেকটর আমি চেষ্টা করব যে প্রশ্ন আপনার কুযাই তার উত্তর তো দই না আমার বুম আগে টিকিট কই দিওত ইয়ে দায়িত্ব আমি নিশ্চিত ভাবে নবু কটক রু অমীয়বু অময় বাবু কুহতু আমস্কার নমস্কার ବହୁତ ସଚେତନ ହଉଛନ୍ତି ଏଇ ଯୋଉ ନିୟମ କାନୁନ ସବୁ ଦେଖେଇକିରି ପରିର ବାପା ମାଙ୍କୁ ନ୍ୟାୟ ମିଳିବା କଥା ପରି ବାପା ମା ଯାହା ନାଁ ରେ ଦଉଛନ୍ତି କମ୍ପ୍ଲେନ୍

আইনজ্ঞ মানৰ মত হ'ল যোন তথ্য প্ৰমাণ এছ আই টি দেখা এতিয়া তোমাক দোষী সাব্যস্ত কৰিহব নাহি মোৰ ডৰ হ'ল যদি সতৰে দোষী সাব্যস্ত কৰিহে নাহনজ্ঞ নুহে আইনৰ যি বিচাৰদ মানে অঁ আইনিক অঁ আমি তাত কথা হৈছোঁ যোন তথ্য প্ৰমাণক আভেলেবল কৰা যায় তথ্য প্ৰমাণক আমি ସେମାନଙ୍କଠୁ କ୍ରସ୍ ଚେକ୍ କରିଛୁ ଯଦି ସେମାନେ କହୁଛନ୍ତି ଇଏ ତଥ୍ୟ ପ୍ରମାଣ ଆଧାରରେ ଇଏ ଗପ ଭଳିଆ ଲାଗୁଛି ଦଣ୍ଡ ଦେଇହେବ ନାହିଁ ତା'ହେଲେ ଯଦି ଏବେ ଯେଉଁ ବ୍ୟକ୍ତିକୁ ଉଠେଇଛନ୍ତି ଯଦି ସିଏ ଖସିଗଲା ତାହେଲେ କ'ଣ ହେବ ଦର୍ଶକ ବନ୍ଧୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହୁଛି ଓଡ଼ିଶାରେ ମହିଳାମାନଙ୍କ ବିରୁଦ୍ଧରେ କ୍ରାଇମ୍ ହୁହୁ ହୋଇ ବଢ଼ିଛି ଦେଶରେ କେଉଁଠି ଏକ ନମ୍ବର କେଉଁଠି ଦୁଇ ନମ୍ବର କେଉଁଠି ତିନି ନମ୍ବର ଏଇଭଳିଆ ସ୍ଥିତିରେ ଓଡ଼ିଶା ପହଞ୍ଚିଛି ସବୁଠୁ ବଡ଼ ଡିଷ୍ଟର୍ବିଂ କଥା ହେଉଛି କ୍ରାଇମ୍ ଏଗେନ୍ଷ୍ଟ ଓମେନରେ ଓଡ଼ିଶାରେ କନଭିକ୍ସନ୍ ରେଟ୍ ହେଉଛି ଦଶ ପ୍ରତିଶତ ମାନେ ଯଦି ଶହେଟି କଗ୍ନିଜେବଲ ଅଫେନ୍ସ ହେଉଛି ଧର୍ତ୍ତବ୍ୟ ଅପରାଧ ହେଉଛି ସେଥିରେ ନବେ ଲୋକ ଖସିଯାଉଛନ୍ତି ମାତ୍ର ଦଶ ଲୋକ ଦଣ୍ଡ ପାଉଛନ୍ତି ଇଏ ଏନ୍ ସି ଆର୍ ବି ରେ ओडा सरकार जो तथ्य दिन्छ भारत सरकार ताकु रे उपलब्ध गरिन्छ बहि आकार एक ए सत शु ने खसिगले ह गले दस एठी खसिगले को कु बलात्कार गरिरह मरि द मिल इतिश्रीको त मिला माधवी लता माने परिक आउ माधवी को को। गोटे माधवीलता हे यित भावर ओडा लोक म चितित गरु ओडा लोक चिन्ता जेतु प्रतिनिधित्वेलाइ गणमाधम काम सरकार को पाखरे संपूर्ण सम्पूर्ण एंड व्हाइट रे तथ्य सहित उपस्थित गरेर जो दायित्व अहिले आमे निष्ठार सहित तालन गरुछु कारण आमे बारंबार कि ଅର୍ଗସ୍ ସବୁବେଳେ ସତ୍ୟର ସନ୍ଧାନରେ ଆଉ ସବୁବେଳେ ଲୋକଙ୍କ ସାଥିରେ ଆମକୁ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କ ପ୍ରସଙ୍ଗକୁ ଉଠାଇବା ହିଁ ହେଉଛି ଆମର ଗୋଟିଏ ମାତ୍ର ପସନ୍ଦ ଗୋଟିଏ ମାତ୍ର କାମ ଏ ପ୍ରକ୍ରିୟା ଆମେ ଜାରି ରଖିବୁ ଗଣତନ୍ତ୍ରରେ ବଡ଼ ପାର୍ଟିରେ ଗଣତନ୍ତ୍ରର ବଡ଼ ଦାଣ୍ଡରେ ବିଷୟକୁ ଉଠାଇବା ତ ହେଉଛି ଗଣମାଧ୍ୟମର କାମ ଆମେ ତ ସେତିକି ହିଁ କରିପାରିବୁ निश्चित भाव आमर जो प्रसंग उठेबा द्वारा जदी का जीवन रे टिके लाभ मिलिला निश्चित भाव रे ताहा आमो को आत्मसंतुष्ट दबो अमर प्रतिनिधि निवेदिता अछंती सामाजिक गणमाध्यम माध्यम रे आम आमो दर्शक माने कोन कहबा पई चाहउचंती निवेदिता दर्शक मानको सहित शेयर करो ଶୁଭୁନି ନିଶ୍ଚିତ ଭାବରେ ନିବେଦତାଙ୍କ ବୋଧେ ସାଉଣ୍ଡ ଆସିବାରେ ଟିକେ ସମସ୍ୟା ରହିଛି ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ଠିଆ ହେଉଛି ଆମର ଦର୍ଶକ ଆଉ ଗଣମାଧ୍ୟମ ଆ ଭିତରେ ବ୍ୟବଧାନ ରହିବା ଉଚିତ ନୁହେଁ ଆଜି ସାମାଜିକ ଗଣମାଧ୍ୟମରେ ଆମେ ଯୋଡ଼ି ହୋଇଛେ

ସାରା ଓଡ଼ିଶାର କୋଣ ଅନୁକୋଣରେ ଉପସ୍ଥିତ ଅଛନ୍ତି ସେମାନେ ତ ଅର୍ଗସ୍ର ଚଳନ୍ତି ପ୍ରତିମା ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରସଙ୍ଗରେ ଆପଣଙ୍କ ସହିତ ଯୋଡ଼ି ହୋଇକି ଅଛନ୍ତି ତାପରେ ବି ସପ୍ତାହରେ ଥରେ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଆମଙ୍କର ସପ୍ତାହକର ହିସାବ ଦେଉଛି ଆପଣଙ୍କର ମତାମତ ମୁଁ ଅପେକ୍ଷା କରୁଛି ଆଉ ଯେଉଁମାନେ ଟେକ୍ନୋଲୋଜିରେ ମୋର ବନ୍ଧୁମାନେ ଅଛନ୍ତି ତାଙ୍କୁ କହିଛି କାହାକୁ ପଚାରିବ ନାହିଁ ତମେ କ'ଣ ପ୍ରଶ୍ନ ପଚାରିବ ଇଏ ଫୋରମ୍ରେ ଆସିକି ଆପଣମାନଙ୍କର ପୂରା ଅଧିକାର ଅଛି ଆମକୁ ପସନ୍ଦ କରିପାରିବେ ଅପସନ୍ଦ କରିପାରିବେ ପରାମର୍ଶ ଦେଇପାରିବେ ସମାଲୋଚନା କରିପାରିବେ ଗଣତନ୍ତ୍ରରେ ଯଦି ଲୋକମାନଙ୍କ କଥା ଆଧାରରେ ମୁଁ କାହାକୁ ସମାଲୋଚନା କରିବା ପାଇଁ ମୋ ଫୋରମ୍ ପ୍ରସ୍ତୁତ ହେଉଛି ମୋ ଫୋରମ୍କୁ ଅର୍ଗସ୍କୁ ଯଦି କିଏ ସମାଲୋଚନା କରିବା ପାଇଁ ଚାହିଁବେ ତାଙ୍କ ପାଇଁ ମଧ୍ୟ ଆମ ଦୁଆର ପୁରା ଖୋଲା ଅଛି କାରଣ ଗଣତନ୍ତ୍ରରେ ଏକପାଖିଆ କଥା ହେଇପାରିବ ନାହିଁ ଯଦି ସରକାର ପ୍ରଶାସନ କେଉଁ ବଡ଼ ଲୋକ କେଉଁ କଥା କହିଦେଉଛି ଆମେ ତାକୁ ବି ଖୋଲାଖୋଲି ଭାବେ ଆହ୍ଵାନ କରୁଛୁ ଲୋକଙ୍କ ମତ ଆଧାରରେ ଲୋକଙ୍କର ବାଇଟ୍ ନେଇକି ସେମିତି ଆମକୁ ବି ଆପଣ ଚାହିଁଲେ ସମାଲୋଚନା ବି କରିପାରିବେ ବିଲକୁଲ ଆମକୁ ସମର୍ଥନ କରିବାର କିଛି ବାଧ୍ୟ ବାଧ୍ୟତା ତ ଜନତା ପାଖରେ ନାହିଁ ଜନତା ପାଖରେ ପୁରା ଫ୍ରିଡ଼ମ୍ ଅଛି ଆମର ମତକୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଚ୍ୟାଲେଞ୍ଜ କରିବା ପାଇଁ ଦର୍ଶକ ବନ୍ଧୁ ମୋର ଗଣତନ୍ତ୍ରରେ ଅଖଣ୍ଡ ବିଶ୍ୱାସ ଅଛି ଗଣତନ୍ତ୍ର ଉପରେ ଏ ଦେଶବାସୀଙ୍କ ଅଖଣ୍ଡ ବିଶ୍ୱାସ କାରଣରୁ ଏ ଦେଶ ପ୍ରଗତିର ରାସ୍ତାରେ ଯାଉଛି ଏ ରାଜ୍ୟରେ ଏ ଦେଶରେ କିଏ ବ୍ୟବସ୍ଥା ଚଲେଇବାର ଠିକା ନେଇନାହିଁ ଲୋକ ମତ କାହାକୁ ବି ଆଣିପାରେ କାହାକୁ ବି ବାହାର କରିପାରେ ଗଣତନ୍ତ୍ରରେ ଗଣମାଧ୍ୟମ ଏକ ଅଙ୍ଗ ଏ ଅଙ୍ଗର ନିର୍ଦ୍ଦିଷ୍ଟ ଭାବରେ କିଛି ଦାୟିତ୍ୱ ଅଛି ଏ ଦାୟିତ୍ୱ ପାଳନ କରିବା ପାଇଁ ଆମେ ବଦ୍ଧପରିକର ଦର୍ଶକ ବନ୍ଧୁ ସମୟ ତ ଶେଷ ହେଇଛି ଆଜି ଆପଣଙ୍କଠୁ ବିଦାୟ ନେଉଛି ପୁଣି ଆସନ୍ତା ଶନିବାର ଗୋଟିଏ ସପ୍ତାହର ହିସାବ ନେଇ ପୁଣି ଆପଣଙ୍କ ପାଖକୁ ଆସିବି ଆପଣମାନେ ଅର୍ଗସ୍ ଦେଖନ୍ତୁ ଆପଣଙ୍କର ମତାମତ ସାମାଜିକ ଗଣମାଧ୍ୟମରେ ଦିଅନ୍ତୁ ଆଜି ବିଦାୟ ନେଉଛି ନମସ୍କାର